ଗତ ଜୱତ ବାତ୍ୟା ପ୍ରଭାବରେ ଗଞ୍ଜାମ ଜିଲ୍ଲା ଚାଷୀ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଶହ ଶହ ଏକର ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀ କୌଣସି ପ୍ରକାର ସହାୟତା ପାଇପାରିନାହିଁ, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ହଜାର ହଜାର କ୍ଷତିଗ୍ରସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଶୁକ୍ରବାର ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ରୟତ ମହାସଭା କୋଦଳା ଓ ବେଗୁନିଆପଡ଼ା ଶାଖା ପକ୍ଷରୁ ହଜାର ହଜାର ସଂଖ୍ୟକ ଚାଷୀମାନେ କୋଦଳା ଦଣ୍ଡେଶ୍ୱର ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ ନଷ୍ଟ ହୋଇଥିବା ବେଳେ ଯାହା କିଛି ଧାନ ଅମଳ ହୋଇଛି ସେ ସବୁକୁ କିଭଳି ବିନା କଟକଣାରେ ଅର୍ଥାତ୍ FAQ ମାନ କୋହଳ କରି ମଣ୍ଡି ଜରିଆରେ ଧାନକୁ କ୍ରୟ କରିବା ପାଇଁ ଦାବି କରିଛନ୍ତି ଚାଷୀ। ଉପଯୁକ୍ତ କ୍ଷତିପୂରଣ ସହ ବୀମା ରାଶି ପ୍ରଦାନ, ଧାନ ଚାଷୀଙ୍କୁ ଏକର ପିଛା 20,000 ଓ ପନିପରିବା ଚାଷୀଙ୍କୁ 25,000 ଟଙ୍କା ସହାୟତା ପ୍ରଦାନ, ରବି ଫସଲ ପାଇଁ ରିହାତି ଦରରେ ସାର ଯୋଗାଇ ଦେବା, କ୍ଷତିପୂରଣ ଆକଳନରେ ତ୍ରୁଟି ଥିବାରୁ ପୁନର୍ବାର ଆକଳନ କରାଯିବା ଭଳି 7 ଦଫା ଦାବି ନେଇ ଚାଷୀମାନେ ଦୀର୍ଘ ସମୟ ଧରି କୋଦଳା ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଚାଷୀମାନଙ୍କ ଘରକୁ ଯାଇକିରି, ଚାଷୀମାନଙ୍କ ଗାଁକୁ ଯାଇକିରି କୋଭିଡ଼ର କ୍ଷତି ହୋଇଛି ନା ବିଲରୁ ଧାନ ଆସିଯାଇଥିଲେ ମଧ୍ୟ ବା ବିଲ ପଡ଼ିଯାଇଥିଲେ ମଧ୍ୟ ଘରମାନଙ୍କରେ କୋଭିଡ଼ ଭାବରେ ଧାନ ଅଛି, ଖଳାରେ କୋଭିଡ଼ ଭାବରେ ଧାନ ଅଛି ଦେଖିପାରିବେ, ଏଥିରେ କୌଣସି ଚିନ୍ତା ନାହିଁ। କିନ୍ତୁ 24 ଘଣ୍ଟା ଭିତରେ ଜିଲ୍ଲାପାଳ ନିର୍ଦ୍ଦେଶ ଦିଅନ୍ତୁ, ରାଜ୍ୟ ସରକାର ତୁରନ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଚାଷୀମାନଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ ହେବନି, ଯେଉଁ ଅନ୍ୟାୟ ହେଇଛି ସେ ଅନ୍ୟାୟ ସୁଧାରିତ ହେବ। ଦ୍ୱିତୀୟ ହେଉଛି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଘୋଷଣା କଲେ ନାହିଁ, ଯେଉଁ ଚିରାଚରିତ ଅବସ୍ଥାରେ ଅଛି ଚାଷୀର କ୍ଷତି ହେଲେ ଏକର ପିଛା, ଯେଉଁଠି ଇରିଗେସନ୍ ନାହିଁ ମାତ୍ର 7,500-7,800 ଭିତରେ ମିଳୁଛି ଏବଂ ତା ମଧ୍ୟ ସମସ୍ତଙ୍କୁ ମିଳୁନାହିଁ। ତେଣୁ ଆମେ ଆଜି ଏସ୍ କରୁଛୁ, ଏଇ ଯେଉଁ ବର୍ଷା ହେଇଛି, ଏଇ ଯେଉଁ କ୍ଷତି ହେଇଛି ଏବଂ ଏ କ୍ଷତି ହେବା ପୂର୍ବରୁ ମଧ୍ୟ ବର୍ଷା ଡେଇଁ ହେଇଛି, ଅନେକ ଲୋକଙ୍କର ମରୁଡ଼ିରେ ବି ଯାଇଛି, ତେଣୁ ଚାଷୀମାନଙ୍କର ଏକର ପିଛା ଧାନ ଚାଷରେ 20,000 ଟଙ୍କା କ୍ଷତିପୂରଣ ଘୋଷଣା କରନ୍ତୁ, ଦିଅନ୍ତୁ ଏବଂ ଅର୍ଥକାରୀ ଫସଲ ପାଇଁ 25,000 ଦିଅନ୍ତୁ। ତୃତୀୟ, ସରକାର କେନ୍ଦ୍ର ସରକାର ଯେଉଁ ଷଡ଼ଯନ୍ତ୍ର କରିଥିଲେ ମଣ୍ଡି ସିଷ୍ଟମ ହଟାଇବା ପାଇଁ, କିନ୍ତୁ ଆଜି ଚାଷୀମାନଙ୍କର ବିଜୟ ହେଇଛି। ବର୍ଷେ ଧରି ବର୍ଷେ ଏକ ବର୍ଷ କରି ଯେଉଁ ଆନ୍ଦୋଳନ ହେଲା ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ, ଓଡ଼ିଶା ସରକାର ସାଇଲେଣ୍ଟ ରହିଥିଲେ, ବର୍ତ୍ତମାନ ଆମେ ଆଣୁଛୁ ଯେ ମଣ୍ଡି ସିଷ୍ଟମକୁ ଆହୁରି ସକ୍ରିୟ କର ଏବଂ ମଣ୍ଡି ସିଷ୍ଟମରେ ଆମର ଯେଉଁ ଧାନ ନଷ୍ଟ ହୋଇଛି, ଯେଉଁ କ୍ଷତି ହୋଇଛି, ତା ସହିତ ପାଣି ଲାଗିଥିବା ଏ ଧାନକୁ ଯେଉଁଭଳି ଭାବରେ ଅଫିସର କିଣିବେ, ସଂସ୍ଥାମାନେ କିଣିବେ, ତା ପାଇଁ ନିଷ୍ପତ୍ତି ନିଅନ୍ତୁ, ଘୋଷଣା ବି କରନ୍ତୁ, ଯଦ୍ୱାରା ଚାଷୀମାନଙ୍କୁ ଆଉ କେହି ଅଫିସରମାନେ ବା ସମବାୟ ସମିତି କୌଣସି ହଇରାଣ କରିପାରିବେ। ଆମର ଦାବି ହେଲା କୋଦଳା ତହସିଲ ଯେଉଁ ଭଳିଆ ଭାବରେ ଆମର ଜଳରେ କ୍ଷତିଗ୍ରସ୍ତର ଆକଳନ 2ଟା ପଞ୍ଚାୟତରେ ହେଇଛି ବୋଲି ଦେଇଛନ୍ତି, ଆମକୁ ସମ୍ପୂର୍ଣ୍ଣ ସନ୍ଦେହ ଲାଗୁଛି, ଏଇଟା ମିଛ ରିପୋର୍ଟ। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଚିଠି ହେଉ, ସେ ଆଉ ଥରେ ପୁନର୍ବାର ତାକୁ ଇଏ କରନ୍ତୁ, ଆକଳନ କରନ୍ତୁ କ୍ଷତିପୂରଣ ଏବଂ ସଠିକ୍ ଆକଳନ କରି ଚାଷୀଙ୍କ ଉପସ୍ଥିତିରେ ଆକଳନ କରି ସେ ପୁନର୍ବାର ଜିଲ୍ଲାକୁ ପ୍ରେରଣ କରନ୍ତୁ। FAQ ଧାନ ଯେଉଁ କିଣିବେ ମଣ୍ଡିରେ ସେଇଟା ତ ନିହାତି ଭାବରେ ପାଣି ବାଜିଛି ଖରାପ ହବ, ସେ ଧାନ କିଏ ନେବନି। ଯେତିକି ଧାନ ନଷ୍ଟ ହେଲା ହେଲା, ଯାହା କିଛି ଚାରଣା କି ଦିଆଣା ଅଛି ଧାନ, ସେ ଦଣ୍ଡିତ ଚାଷୀ କେମିତି ମଣ୍ଡିରେ ବିକିବ ତାର ବ୍ୟବସ୍ଥା କରନ୍ତୁ। ଏବଂ ଧାନ ଏକରକୁ କ୍ଷତିପୂରଣ ବାବଦରେ 20,000 ଟଙ୍କା, ଅର୍ଥକାରୀ ଫସଲ ବାବଦରେ ଏକରକୁ 25,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ସରକାର ଘୋଷଣା କରନ୍ତୁ। ଆ ବାହାରେ ଆମେ ଦାବି ରଖିଛୁ ଯେ କଲା ଭଳିଆ ଆମର ଅନୁଭବ ଅଛି, ଚାଷୀମାନେ କିଛି ଜାଣିପାରୁନାହାନ୍ତି, ଚାଷୀ ପାଖକୁ କିଏ ଯାଉନି କି ପଚାରୁନି। ତେଣୁ ଆକଳନ କରିବା ସମୟରେ ଗାଁର ଚାଷୀ ସଂଗଠନକୁ ଚାଷୀମାନଙ୍କୁ ନେଇକିରି ଆକଳନ କରନ୍ତୁ, ଯାହା ରିପୋର୍ଟ ବାହାରୁଛି ତାର ଗୋଟେ ନକଲ ଗାଁକୁ ଦେଇକିରି ଆପଣ ଆସନ୍ତୁ। ଏନେ ଏକ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ପ୍ରେରଣ କରାଯାଇଛି। ତୁରନ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବା ସହ ରାଜରାସ୍ତା ଜାମ୍ କରାଯିବ ବୋଲି କହିଛନ୍ତି ଚାଷୀ ନେତା। ଏହି ଆନ୍ଦୋଳନରେ
ଓଡ଼ିଶାର ବରିଷ୍ଠ ଚାଷୀ ନେତା ପ୍ରଫୁଲ୍ଲ ସାମନ୍ତରାୟ, ଋଷିକୁଲ୍ୟା ରୟତ ମହାସଭାର ଆବାହକ ବିଜୟ ସ୍ୱାଇଁ, ସମ୍ପାଦକ ସୀମାଞ୍ଚଳ ନାହକ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।